ବାଧି ଝୁଲି ରାଜନର କାନ୍ଧେ ହସୁଥାଏ ସେ ବେତାଳ କାହାଣୀର ଆଢୁଆରେ ଅନ୍ଧାରଟା ସାରା ଖେଳେ ଛକା ପଞ୍ଝା ପ୍ରଶ୍ନ ଖେଳ ରାଜନ ମୁଁ ବେତାଳ ହେଲେ ବି ତୋ ମନ କଥା ମୁଁ ବୁଝିପାରୁଛି। ତୁ ବହୁତ ଟେନସନରେ ରହୁଛୁ। କଣ ହେଇଛି ଶୀଘ୍ର କହ। ବେତାଳ ହଁ ମୁଁ ଗୋଟେ ସମସ୍ୟାର ସମାଧାନ ଖୋଜୁଛି ହେଲେ ପାଉନାହିଁ। ମିଳିବ ରାଜନ ମିଳିବ। ତେବେ କହ। ତା ପାଇଁ ଗୋଟେ ସର୍ତ୍ତ ଅଛି। ସର୍ତ୍ତ? ସର୍ତ୍ତ ପୁଣି କଣ? ମୁଁ ତୋତେ ଗୋଟିଏ ପ୍ରଶ୍ନ ପଚାରିବି, ତୁ ଯଦି ତାର ଦିଟା ଉତ୍ତର ଦେଇଦେଲୁ ମୁଁ ତାହେଲେ ତୋ ସମସ୍ୟାର ସମାଧାନ କରିଦେବି। ଆଉ ଯଦି ମୋ ପ୍ରଶ୍ନର ଉତ୍ତର ନ ଦେଇ ପାଇଲୁ ମୁଁ ତୋତେ କୁତୁରୁ କାଳିଆ ଦେଇ ଉଡିଯିବି। ତେବେ କହ ପ୍ରଶ୍ନଟି କଣ? ମୋର ପ୍ରଶ୍ନଟି ହଉଛି ମନମୋଲ ସାମଲ ଲକ୍ଷ୍ମୀ ବସକୁ କାହିଁକି ବିରୋଧ କରୁଛି? ରାଜନ ତୋର ସମୟ ଆରମ୍ଭ ହେଇଗଲା, ଉତ୍ତର ଦେ। ଘଣ୍ଟା ଆଣିଛୁ? ନା ଘଣ୍ଟା ଆଣିନି, ତୋ ବା ସଫିସିଏଣ୍ଟ ଟାଇମ ଅଛି, କହ। ଶୁଣ ବେତାଳ, ହଁ କହ। ଲକ୍ଷ୍ମୀ ବସ୍ ଦ୍ୱାରା ସାଧାରଣ ଲୋକମାନେ ଉପକୃତ ହେଉଛନ୍ତି। ଗାଁରୁ ସହର ସମସ୍ତେ ସଂଯୋଗୀକୃତ ହେଇପାରୁଛନ୍ତି। ରାଇଟ। ଆଉ ତୃତୀୟଟି ହେଉଛି ଏସି ବସ୍ରେ ସାଧାରଣ ଲୋକମାନେ ଯାତାୟାତର ସୁବିଧା ପାଉଛନ୍ତି। ଆଉ ସେଇଥିପାଇଁ ଓଡ଼ିଶାବାସୀ ମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅହେତୁକ ଭଲ ପାଇବା ଜାଗ୍ରତ ହେଉଛି, ଯୋଉଟା କି ମନମୋହନ ସାମଲ ସହିପାରୁନି। ହଁ ପାଟୁଚି। ଇଏ ତ ଗଲା ଗୋଟିଏ ଉତ୍ତର, ହେଲେ ଆଉ ଗୋଟେ ଉତ୍ତର କଣ କହ। ଟାଇମ ଅନେକ ଅଛି, କହ। କଣ୍ଟିନ୍ୟୁ। ଆଉ ଗୋଟେ ଉତ୍ତର, ମୋ ଅନୁସାରେ ଅନ୍ୟ କୌଣସି ଉତ୍ତର ମୋ ପାଖରେ ନାହିଁ ବେତାଳ। ମୁଁ ଜାଣିଛି ତୁ ଆଉ ଗୋଟେ ଉତ୍ତର ଦେଇପାରିବୁନୁ। ତେବେ ଅନ୍ୟ ଉତ୍ତରଟି କହ ବେତାଳ। ଅନ୍ୟ ଉତ୍ତରଟି ହେଲା ମନମୋହନ ସାମଲର ଅନେକ ବସ୍ ଚାଲିଛି, ହେଲେ ଲକ୍ଷ୍ମୀ ବସ୍ ଚାଲିଲେ ତାର ବେପାର ଠୋ ହେଇଯିବ, ଆଉ ଯାହା ଫଳରେ ତା ମୁଣ୍ଡ ବିନ୍ଧୁଛି ଆଉ ତାର ଫାଟୁଛି। ତୁ ଠିକ କହିଛୁ ବେତାଳ। ରାଜନ ମୁଁ ଠିକ କହିଲେ କଣ ହବ? ତୁ ସର୍ତ୍ତରେ ହାରି ଯାଇଛୁ। ସର୍ତ୍ତରେ ହାରିଗଲି? ତାହେଲେ ମୋ ସମସ୍ୟାର ସମାଧାନ? ତୋ ସମସ୍ୟାର ସମାଧାନ ତୁ ନିଜେ ସମ୍ଭାଳ।